ଧନ, ମୁଁ ଆଜି ତତେ କହିବି ଗୋଟେ ଗଧ ଗପ। ହେଲା? ଗୋଟେ ଗଧଟେ ବହୁତ ଦିନ ଧରି ତା ମାଲିକ ପାଖରେ ଥିଲା, ହେଲା? ସେ ମାଲିକର ସବୁ ଜିନିଷ ପତ୍ର ବୁହା ବୁହି କରେ, ମାଲିକ ଘରେ ରହେ, ହେଲା? ହେଲେ ସମୟ କ୍ରମେ ସେ ଗଧଟା ବୁଢା ହେଇଗଲା, ହେଲା? ସେ ଆଉ କିଛି କାମ ଫାମ କରିପାରିଲାନି, ତ ମାଲିକ ଆଉ ତାକୁ ନେଇକି କୁଆଡେ ଗଲାନି। ଦିନେ କଣ ହେଇଛି, ସେ ଗଧ ବୁଲୁ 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 ଯାଇକି ଗାଁ ଶେଷରେ ଥିବା ଗୋଟେ ଭଙ୍ଗା କୂଅରେ ପଡିଗଲା, ହେଲା? ଯେମିତି ପଡିଗଲା, ସେ ଆଉ ଉପରକୁ ଉଠି ପାରିଲାନି। ବେଙ୍ଗ ଦିଟା ଯେମିତି ପଡିଯାଇଛି। ହଁ, ସେମିତି ତ। ଆଉ ସେଠୁ ସେ କୂଅ ଭିତରେ ପଡିକି ସମସ୍ତିଙ୍କି ହେଲ୍ପ ମାଗିଲା। ହେଲ୍ପ ହେଲ୍ପ କହିଲା, ତାକୁ କେହି ବି ହେଲ୍ପ କଲେନି, ହେଲା? ତାପରେ ସେଇ ଗାଁର ଜଣେ ପିଲା ଯାଇ ସେ ଗଧକୁ, ମାନେ ଗଧ କୂଅରେ ପଡିଯାଇଛି ବୋଲି ତା ମାଲିକକୁ ଯାଇକି କହିଲେ, ହେଲା? ତା ମାଲିକ ସେଠୁ ଆସିଲା। ଆସିକି ଦେଖିଲା ଯେ ଗଧ କୂଅରେ ପଡିଯାଇଛି। ତାପରେ ସେ ମାଲିକ ବହୁତ ଚେଷ୍ଟା କଲା ତାକୁ କାଢିବା ପାଇଁ ପ୍ରଥମେ ପ୍ରଥମେ, କିନ୍ତୁ ଲାଷ୍ଟକୁ ଯେତେବେଳେ ପାରିଲାନି, ସେ ଭାବିଲା, ଏ ଗଧଟା ତ ବୁଢା ହେଇଯାଇଛି, ଏ ତ ମୋର କିଛି କାମରେ ଆସିବନି, ସେ ତାର କୂଅରେ ପଡିଥାଉ, ହେଲା? ମୁଁ ତା ଉପରେ ମାଟି ଭର୍ତ୍ତି କରିଦେବି, ସେ କୂଅ ତଳେ ରହିଯିବ ଆଉ ମରିଯିବ। ସେଇଆ ଭାବିଲା। ତାପରେ ମାଲିକ କଣ କଲା, ଗାଁର ଲୋକମାନଙ୍କୁ ଲଗେଇ ମାଟି ପରେ ମାଟି, ମାଟି ପରେ ମାଟି କୂଅ ଉପରେ ପକେଇ ଚାଲିଲା, ହେଲା? ସେ ଗଧଟା କିନ୍ତୁ ଚତୁର ଥିଲା। ସେ କଣ କରୁଥିଲା ନା, କୂଅରେ ଥରେ ମାଟି ପଡିଲା ବେଳକୁ ସେ ଯେତିକି ମାଟି ପଡୁଥିଲା, ସେ ସେ ମାଟି ଉପରକୁ ଚଢି ଯାଉଥିଲା, ହେଲା? ପୁଣି ଗୋଟେ ଝୁଡି ମାଟି ପଡିଲା ବେଳକୁ ସେ ସେକେଣ୍ଡ ଝୁଡି ମାଟି ଉପରକୁ ଚଢି ଯାଉଥିଲା। ମାନେ ଫଳରେ ତା ଗୋଡଟା ଜମା ପୋତି ହଉନଥିଲା। ଅଳ୍ପ ଟିକେ ମାଟି ପଡିଲା ବେଳକୁ ସେ ଉପରକୁ ଉଠି ଯାଉଥିଲା। ଏମିତି ଉପରକୁ ଉଠି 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 ପୁରା କୂଅ ଲେବୁଲର ପଳେଇ ଆସିଲା, ହେଲା? ଯେତେବେଳେ ମାଟି ପୁରା ମାନେ କୂଅରେ ଭର୍ତ୍ତି କରିଦେଲେ, ସେ ତାର ଡେଇଁକି ବାହାରକୁ ପଳେଇଲା। ବୁଝିଲୁ? ଏଇ ଗପରୁ ଆମେ କଣ ଶିଖିଲେ? ଏଇ ଗପରୁ ଆମେ ଶିଖିଲେ ଯେ ଯଦି ଆମେ କୌଣସି ବିପଦରେ ପଡିବା, ଆଗ ଆମ ବୁଦ୍ଧି ଖର୍ଚ୍ଚ କରିବା, କେମିତି ଆମେ ସେ ବିପଦରୁ ମୁକ୍ତି ପାଇବା। ସେ ଗଧଟା ଯଦି ଭୟଭୀତ ହେଇକି ସେ କୂଅ ଭିତରେ ଏମିତି ଠିଆ ହେଇକି ରହିଥାନ୍ତା, ଯେମିତି ମାଟି ତା ଉପରେ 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 ପଡି ପଡି ଚାଲିଲା, ସେ ମାଟି ତଳେ ହିଁ ରହିଯାଇଥାନ୍ତା, ଆଉ ଉଠି ପାରିନଥାନ୍ତା। କିନ୍ତୁ ସେ ତା ବୁଦ୍ଧି ଖର୍ଚ୍ଚ କରି ଗୋଟେ ଗୋଟେ ଷ୍ଟେପ, ଗୋଟେ ଗୋଟେ ଷ୍ଟେପ ଉପରକୁ ଉଠି ଉଠି ଆସିଲା ବୋଲି ସେ ବଞ୍ଚିଗଲା। ବୁଝିଲୁ? ତାପରେ ସେ ଜାଣିପାରିଲା ତା ମାଲିକ ଆଉ ତାକୁ ଭଲ ପାଉନି, ସେ ବୁଢା ହେଇଗଲାଣି ବୋଲି ତାର କାମରେ ଆସିବନି ବୋଲି ସିଏ ଆଉ ସେ ମାଲିକ ପାଖରେ ନ ରହିକି ତାର ଜଙ୍ଗଲ ଆଡେ ଦୌଡ଼ି ଦୌଡ଼ି ପଳେଇଲା। ଗପଟି ସରିଲା। ଫୁଲ ଗଛଟି ବଳିଲା, ଫୁଲ ଗଛରେ ସ୍ନେକ୍ ରହିଲା। ଫୁଲ ଗଛରେ ସ୍ନେକ୍ ରହିଲା। ଓକେ, ଟାଟା।